ସହରର ସବୁଠୁ ନାମୀ ସପିଂ ମଲ୍। ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ସେଦିନ ଥିଲା ବୁଧବାର ଅପରାହ୍ନ 5ଟା। ହଠାତ୍ ସପିଂ ମଲ୍ ଆଗରେ ହୋ ହଲ୍ଲା ଶୁଭିଲା। ଖୁବ୍ କମ୍ ସମୟରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଗଲା। କିଛି ସମୟ ଭିତରେ ପୋଲିସ ଫୋର୍ସ ବି ଆସି ପହଞ୍ଚିଗଲେ। ପୋଲିସ ଫୋର୍ସ ସେ ସପିଂ ମଲ୍ର ଚାରିଆଡ଼କୁ ଘେରିଗଲେ। ଆଉ କିଛି ପୋଲିସ କର୍ମୀ ଭିତରକୁ ଗଲେ। କିଛି ସମୟ ଯାଇଛି କି ନା 9 ଜଣ ସୁନ୍ଦରୀ ଯୁବତୀଙ୍କୁ ମୁହଁ ଘୋଡ଼େଇ ପୋଲିସ ବାହାରକୁ ଆଣିଲା। ଆଉ ସେମାନଙ୍କୁ ପୋଲିସ ଗାଡ଼ିରେ ବସେଇ ଥାନାକୁ ନେଇଗଲେ। ଲୋକଙ୍କର ଭିଡ଼ ପ୍ରବଳ ବଢ଼ି ଯାଇଥିଲା। କଥା ବିଜୁଳି ବେଗରେ ପ୍ରଚାର ହେବାରେ ଲାଗିଲା କି ସପିଂ ମଲ୍ରେ ଅଛି ଗୁପ୍ତ ସୁଡ଼ଙ୍ଗ। ଆଉ ଯେଉଁ ସୁନ୍ଦରୀ ଯୁବତୀ ଏକା ଏକା ସେ ମଲ୍କୁ ଯାଉଥିଲେ ଗାଏବ ହୋଇଯାଉଥିଲେ। ଏମିତି ଏକ ଅଭିଯୋଗ ନେଇ ଯେତେବେଳେ ପୋଲିସ ମଲ୍ ଉପରେ ଚଢ଼ାଉ କଲେ ଏକ ଭୟାନକ ସତ ପଦାକୁ ଆସିଲା। ତେବେ କ'ଣ ସେ ଗୁପ୍ତ ସୁଡ଼ଙ୍ଗ? କାହିଁକି ସପିଂ ମଲ୍ ଭିତରେ ଥିଲା ଗୁପ୍ତ ସୁଡ଼ଙ୍ଗ? ସେ ଝିଅମାନଙ୍କୁ ସପିଂ ମଲ୍ରୁ କେମିତି ଗାଏବ କରାଯାଉଥିଲା? ଅପହରଣ ପରେ ସେମାନଙ୍କ ସହିତ କ'ଣ କରାଯାଉଥିଲା? ଚଢ଼ଉ ପରେ ଯେଉଁ ସତ ସାମ୍ନାକୁ ଆସିଲା ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବା ସହିତ ଯେଉଁମାନେ କମେଣ୍ଟ କରିବେ ସେମାନଙ୍କର ନାଁ ପର ଭିଡ଼ିଓରେ ଘୋଷଣା ହେବ। ସେଇଟା ଥିଲା ସହରର ସବୁଠୁ ବଡ଼ ସପିଂ ମଲ୍। ପ୍ରତିଦିନ ଲାଗୁଥିଲା ହଜାର ହଜାର ଲୋକଙ୍କର ଭିଡ଼। ସପିଂ ସହିତ ସମୟ କାଟିବା ପାଇଁ ବି ଲୋକ ସେଠାକୁ ଆସୁଥିଲେ। ରାକେଶ ବାବୁଙ୍କ ପରିବାର କହିଲେ ଝିଅ ସୀମା, ପୁଅ ରୋହିତ ଓ ସ୍ତ୍ରୀ ପଦ୍ମା। ସୀମା ଥିଲେ ସାନ ଝିଅ। ସେଦିନ ଥିଲା ରବିବାର। ସପିଂ କରିବା ପାଇଁ ସୀମା ବାହାରି ପଡ଼ିଲେ ସେଇ ନାମୀ ସପିଂ ମଲ୍କୁ। ଘରେ ବି ନ ଛାଡ଼ିବାର କୌଣସି କାରଣ ନଥିଲା। କାରଣ ରାକେଶ ବାବୁ ବି ଖୋଲା ମନ ଓ ଖୋଲା ହୃଦୟର ଲୋକ ଥିଲେ। ସେ ଚାହୁଁଥିଲେ କି ଝିଅ ବି ସ୍ମାର୍ଟ ହେଉ ଆଉ ଆତ୍ମନିର୍ଭରଶୀଳ ହେଉ। ସେଥିପାଇଁ ସେ ଝିଅ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ହେଲେ ସେ କ'ଣ ଜାଣିଥିଲେ କି ତାଙ୍କର ସେ ବିଶ୍ୱାସ ପାଇଁ ତାଙ୍କୁ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି? ତାଙ୍କ ଝିଅ ସହିତ ଏତେ ବଡ଼ ଘଟଣା ଘଟିଯିବ ବୋଲି? ସନ୍ଧ୍ୟା ପୂର୍ବରୁ ସ୍କୁଟି ନେଇ ସୀମା ବାହାରି ପଡ଼ିଲେ ସେ ସପିଂ ମଲ୍କୁ। ଘରୁ ବାହାରିଥିଲେ ଅପରାହ୍ନ 5ଟାରେ।